बालेश्वर ट्रेन ट्राजेडी केते कहार संसार उजाड़ी देछि। अनेक छुआ अनाथ होइछन्ति, बापा मांको हाथ मथारु उठि जाइछि। तथापि जीवन आगो को बढ़िबो, तमाम दुख आउ जंत्रणा रे संसार नौका को आगो को बाहिबा को पड़िबो। खास सेइथि पई ए ट्रेन ट्राजेडी रे अनाथ पिलांको पढ़ा खर्च उठाइबे बोली मन करिछन्ति क्रिकेटर वीरेंद्र सहवाग। ଭାରତୀୟ ଟିମ୍ର ଖେଳାଳି ବିରାଟ କୋହଲି, ପୂର୍ବତନ ପ୍ଲେୟାର ମହେନ୍ଦ୍ର ସିଂ ଧୋନି ମଧ୍ୟ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଏହିଭଳି ବିପଦରେ ଧୈର୍ଯ୍ୟ ରଖିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଆଉ ଅସମୟରେ ଭାରତୀୟ କ୍ରିକେଟ୍ ଟିମ୍ ସାଥିରେ ଅଛି ବୋଲି କହିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହୱାଗ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯାହା ଦେଶବାସୀଙ୍କ ମନ ଜିଣିଛି। ବାହାରଗା ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସେହୱାଗ। ଟ୍ୱିଟ୍ କରି ସେହୱାଗ କହିଛନ୍ତି, ଏହି ଚିତ୍ର ମୋତେ ମର୍ମାହତ କରିଛି। ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପିଲାଙ୍କ ପାଠପଢ଼ାର ତ ଧ୍ୟାନ ମୁଁ ରଖିପାରିବି। ଏହି ଅନାଥ ପିଲାଙ୍କୁ ସେହୱାଗ ସ୍କୁଲ ଅଫ୍ ବୋର୍ଡିଂରେ ମାଗଣାରେ ପାଠ ପଢ଼ାଇବାର ବ୍ୟବସ୍ଥା କରିବି। ସମସ୍ତ ମେଡିକାଲ ଟିମ୍ ଓ ସ୍ୱେଚ୍ଛାସେବୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ସ୍ୱଇଚ୍ଛାରେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ମୁଁ ଆପଣଙ୍କ ସାଥିରେ ଅଛି। କେବଳ ସେହୱାଗ ନୁହେଁ, ଦେଶର ଜଣାଶୁଣା ଉଦ୍ୟୋଗପତି ଗୌତମ ଆଦାନୀ ମଧ୍ୟ ଅନାଥ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଉଠାଇବେ ବୋଲି ଘୋଷଣା କରିଛନ୍ତି। ଆଦାନୀ ଟ୍ୱିଟ୍ କରି କହିଛନ୍ତି, ଟ୍ରେନ୍ ଦୁର୍ଘଟଣାରେ ବାପା ମାଙ୍କୁ ହରାଇଥିବା ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଆଦାନୀ ଗ୍ରୁପ୍ କରିବ। ସେହି ଅଶୁଭ ଶୁକ୍ରବାରକୁ ଦେଶ ଭୁଲି ନଥିବା ବେଳେ ମଣିଷ ପଣିଆର ଏ ମହନୀୟ ଉଦ୍ୟମ ସତରେ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।